ହ୍ୟାଲୋ ଫ୍ରେଣ୍ଡ, ଆପଣ ପ୍ରତିଦିନ ଟିଭି ପ୍ରୋଗ୍ରାମ ଦେଖୁଛନ୍ତି। ସିରିଏଲ୍ ହେଉ ବା ଲାଇଭ୍ କ୍ରିକେଟ୍ ହେଉ, ଆପଣ ଟିଭି ଦେଖୁଥିବା ସମୟରେ ହଠାତ୍ ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ଏହିପରି ର୍ୟାଣ୍ଡମ୍ ନମ୍ବର ଦେଖିବାକୁ ମିଳିଥାଏ। ଏହି ନମ୍ବରଟି କିଛି ସମୟ ପାଇଁ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଏହି ର୍ୟାଣ୍ଡମ୍ ନମ୍ବର ଟିଭି ସ୍କ୍ରିନ୍ ଉପରେ କାହିଁକି ଆସିଥାଏ ଓ ଏହି ନମ୍ବରର ମାନେ କ'ଣ? ଏହି ୟୁନିକ୍ ନମ୍ବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଚ୍ୟାନେଲରେ ଯେଉଁମାନେ ନୂଆ, ଏହିପରି ନୂଆ ଓ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ୟୁନିକ୍ ନମ୍ବର ଟିଭି ସ୍କ୍ରିନ୍ରେ ଆସିବାର ବଡ଼ କାରଣ ଅଛି। ବହୁତ ଲୋକ ଟିଭି ପ୍ରୋଗ୍ରାମ ଓ ଲାଇଭ୍ କ୍ରିକେଟକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଓ ସୋସିଆଲ ମିଡ଼ିଆରେ ବ୍ରଡକାଷ୍ଟ କରିବା ଆରମ୍ଭ କରିଦିଅନ୍ତି। ଏହାକୁ ରେକର୍ଡ ମଧ୍ୟ କରିକି ପୁଣି ଥରେ ଅପଲୋଡ୍ କରିଥାନ୍ତି। କିନ୍ତୁ ଏହା କପିରାଇଟ୍ ଆକ୍ଟ, ପ୍ରାଇଭେସି ଆଧାରରେ କାନୁନୀ ଅପରାଧ ଅଟେ। ଟିଭି ସ୍କ୍ରିନ୍ରେ ଆସୁଥିବା ଏହି ନମ୍ବର ସେଟଅପ୍ ବକ୍ସ ଜେନେରେଟ୍ କରିଥାଏ। ଏହାର ମାନେ ହେଲା, ଘରେ ଯେତୋଟି ସେଟଅପ୍ ବକ୍ସ ରହିଥାଏ, ସେତେ ଗୋଟି ୟୁନିକ୍ ନମ୍ବର ଆସିଥାଏ। ଏହାକୁ ଜାଣିବା ପାଇଁ ଆପଣ ଗୋଟିଏ ସମୟରେ ଦୁଇଟି ଟିଭି ସାହାଯ୍ୟରେ ଏକା ସମୟରେ ସେମ୍ ପ୍ରୋଗ୍ରାମ ଚଲାଇ ଦେଖିପାରିବେ। ସେମ୍ ଚ୍ୟାନେଲରେ ସେମ୍ ପ୍ରୋଗ୍ରାମରେ ଅଲଗା ଅଲଗା ନମ୍ବର ଆସିବ। ଏହି ୟୁନିକ୍ ନମ୍ବରଟି ଏକ ପ୍ରକାରର ସ୍ପେଶିଆଲ ଡିଜିଟାଲ ଆଲଗୋରିଦମ ମାଧ୍ୟମରେ ଜେନେରେଟ୍ ହୋଇଥାଏ। ଏଥିପାଇଁ ଏହି ନମ୍ବରଟି ନିର୍ଦ୍ଦିଷ୍ଟ ସମୟରେ ନ ଆସିକି ଅଲଗା ଅଲଗା ସମୟରେ ର୍ୟାଣ୍ଡମଲି ଟିଭି ସ୍କ୍ରିନ୍ରେ ଆସିଥାଏ। ଠିକ୍ ଏହି ସମୟରେ କେହି ମଧ୍ୟ ଏହାକୁ ରେକର୍ଡ କିମ୍ବା ବ୍ରଡକାଷ୍ଟ କରୁଥାଏ, ତାହେଲେ ଏହି ର୍ୟାଣ୍ଡମ୍ ନମ୍ବର ସାହାଯ୍ୟରେ ତାର ଲୋକେସନ୍ ଜଣାପଡ଼ିଥାଏ। ପାଇରେସିକୁ ରୋକିବା ପାଇଁ ଭାରତ ସରକାର ପ୍ରତି ଘରେ ସେଟଅପ୍ ବକ୍ସ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ୟୁନିକ୍ ନମ୍ବର ସାହାଯ୍ୟରେ ଟିଆରପି ରେଟିଂ ମଧ୍ୟ କାଲକୁଲେସନ୍ ହୋଇଥାଏ। କେତେ ଜଣ କେଉଁ ଚ୍ୟାନେଲକୁ କେତେ ସମୟ ଦେଖୁଛନ୍ତି, ଏହା ସାହାଯ୍ୟରେ ସଠିକ୍ କାଲକୁଲେସନ୍ ହୋଇଥାଏ। ଟିଆରପିର ଅର୍ଥ ଟେଲିଭିଜନ ରେଟିଂ ପଏଣ୍ଟ। ଲୋକେ କେଉଁ ପ୍ରୋଗ୍ରାମକୁ ବେଶୀ ଦେଖୁଛନ୍ତି, ସେଥିରେ କେତୋଟି ଆଡ଼ଭର୍ଟାଇଜ୍ ଆସିବ, ତାହା ନିର୍ଣ୍ଣୟ ଏହି ୟୁନିକ୍ ନମ୍ବର ସାହାଯ୍ୟରେ ହୋଇଥାଏ। ଏହାର ଦର ମଧ୍ୟ ନିର୍ଣ୍ଣୟ ହୋଇଥାଏ। ସୋ ଫ୍ରେଣ୍ଡ, ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ।